ଓ ହାଲୋ ସାଙ୍ଗମାନେ ଜୟ ଜଗନ୍ନାଥ। ମୁଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା ଆଗରୁ ଭାବିଲି ମୁଁ ତ ଫ୍ରିଜ୍ରେ ଦହି ପଣାଟା କରି ରଖିଥିଲି। ଚାଲନ୍ତୁ ଦେଖିବା ଦହି ପଣାଟା ହେଇସାରିଛି କି ନାହିଁ, ଗୋଟେ ମଜା ନେବା ଦହି ପଣାର ସନ୍ଧ୍ୟାବେଳେ। ତ ମୁଁ ଧାଇଁ ଚାଲିଲି ଆମ ରୁମ୍ ଆଡ଼କୁ। ତ ମୋ ରୁମ୍ର କବାଟଟା ଖୋଲିଦେଇ ଫ୍ରିଜ୍ ଆଡ଼କୁ ଧାଇଁ ଚାଲିଲି। ଫ୍ରିଜ୍ଟା ଖୋଲିଦେଇ ଦେଖିଲାକୁ ଆରେ ଭାଇ ଦହି ପଣାଟା ଗଲା କୁଆଡ଼େ। ମୁଁ ତାପରେ ଭାବିଲି ଆଇସ୍ରେ ରହିଯାଇଥିବ। ଆଇସ୍ ଖୋଲିକି ଦେଖିଲାକୁ ଆରେ ଆଇସ୍ରେ ବି ନାହିଁ, ତାହେଲେ ଗଲା କୁଆଡ଼େ। ତ ମୁଁ ଭାବିଲି ନନା ହିଁ ନେଇକି କେଉଁଠି ଲୁଚେଇଛି ପିଇବା ପାଇଁ। ତ ମୁଁ ଦହିପଣା ସନ୍ଧାନରେ ବାହାରି ପଡ଼ିଲି। ମୁଁ କହିଲି ଯାଏଁ ରୁମ୍ ଫୁମ୍ ପୁରା ଖେଳେଇ ଦେମି ଦହିପଣା ପିଇବା ପାଇଁ। ମୁଁ ସେଠୁ ଚାଲିଲି ଆଗେ ଆମର ରୁମ୍ଟାକୁ ଚେକ୍ କରିବା ପାଇଁ ବାହାରିଲି। ତ ଆମ ରୁମ୍ ଚେକ୍ କଲା ପରେ ତ ଭାଇ ସେମିତି କିଛି ଖାସ୍ ଇଏ ମିଳିଲା ନାହିଁ, କାହିଁକି ଆମ ରୁମ୍ରେ ତ ଏତେ ଖୁପିଆ ଜାଗା ନାହିଁ ଲୁଚିବା ପାଇଁ। ତ ମୁଁ ଚାରିଆଡ଼େ କ୍ୟାମେରା ବୁଲେଇ ଦେଖିଲି। ମୁଁ କହିଲି କାଳେ ମିଳିଯିବ। ଖଟ ତଳେ ବି ଦେଖିଲି ମିଳିଲାନି। ତ ମୁଁ କହିଲି ଆରେ ଟିଭି ପଟା ଉପରେ ରଖିଛୁ, ଟିଭି ଆଡ଼କୁ ଚାଲ। ତ ମୁଁ ଟିଭି ଆଡ଼କୁ ବି ମାଡ଼ିଲି, ଟିଭି ପଟା ଉପରେ ନାହିଁ। ଆରେ ନଜରଟା ପକ ପକ ଟିଭି ପଛରେ ରଖିଦେଇଛି। ତ ମୁଁ ପୁରା ଟିଭି ପଛରୁ କାଢ଼ିଲି, ଧକଡ଼ କରି 2 ଢୋକ ଆଗେ ମାରିଲି। କହିଲି ଏ ଭାଇ ଏଇଠି ଲୁଚେଇଥିଲା, କି ଟେଷ୍ଟି ପଣା ବେ। ଆରେ ଏଇଠି ଲୁଚେଇକି ମୁଁ ଏତେ ଖୋଜିଲିଣି। ତ ଆପଣମାନେ ବି ଏଇଭଳିଆ ପଣା ପିଇବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ପ୍ଲିଜ୍ ଏଇ ଭିଡ଼ିଓକୁ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ। ଜୟ ଜଗନ୍ନାଥ, ବାଏ ବାଏ।